ନମସ୍କାର, ଜୟ ଜଗନ୍ନାଥ। ଘରେ ଟିକେ ଆପଲ୍ ଆଉ କଦଳୀ ଥିବାର ଦେଖିଲି ତ ତାକୁ ଦେଖିକି ଇଚ୍ଛା ହେଲା ଆଦର୍ଶ ପାଇଁ ଟିକେ ଆପଲ୍ ଆଉ ବାନାନାର ଜୁସ୍ କରିଦେବି। ଏଠି ମୁଁ ଆଣିବା ଭିତରେ ସେ ମୋ ହାତରୁ ନେଇକି ତାକୁ ଗୋଟା ଖାଇବାର ଆରମ୍ଭ କରିଦେଲାଣି। ତ ଏଠି ଆଣି ମୋ ହାତରେ ସେ ଧରେଇଦେଲା। ଧରେଇଦେଲା ପରେ ମୁଁ ଆପଲ୍ ଆଉ କଦଳୀକି ଟିକି ଟିକି କରି କାଟିଦେଲି। ତା ସାଙ୍ଗରେ ଗ୍ରାଇଣ୍ଡର ଜାର୍ରେ ଆପଲ୍ ଆଉ ବାନାନାକୁ ପୁରେଇ ଦେଲି। ଆପଣ ଏଥିରେ ଚିନି ବି ଆଡ଼୍ କରିପାରିବେ, ପରନ୍ତୁ ମୁଁ ଏଠି ଚିନି ନ ନେଇ ତା ବଦଳରେ ହନି ଟିକେ ଆଡ଼୍ କରିଛି, କ୍ଷୀର ଟିକେ ଆଡ଼୍ କରିଛି। ଏଇଠି ହନି ଅଳ୍ପ ମାତ୍ରାରେ ମୁଁ ଆଡ଼୍ କରିଥିଲି। ଛୋଟ ପିଲାଙ୍କ ପାଇଁ ମିଠାଟା ବେଶୀ ଭଲ ନୁହଁ। ତ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିକି ଏଠି ମୁଁ ଗୋଟେ ଗ୍ଲାସ୍ରେ କାଢ଼ିଦେଲି। କାଢ଼ିଦେଲା ପରେ ଆଦର୍ଶକୁ ଡାକିକି ତାକୁ ଟିକେ ପିଇବା ପାଇଁ ଚେଷ୍ଟା କଲି। ତ ତାକୁ ଡାକିଲି ଏଠି ମୁଁ। ତ ତାକୁ ଟିକେ ଆରମ୍ଭରୁ ଯେତେବେଳେ ଦେଲି, ନାହିଁ ନାହିଁ କରୁଥିଲା, କିନ୍ତୁ ମୁଁ ତାକୁ ବୁଲେଇ ବାଲେଇକି ପିଇବାକୁ ଚେଷ୍ଟା କଲି। ଏଠି ମୁଁ ତାକୁ ଭୁଲ ଭୁଲ ଛୋଟ ଛୋଟ କଥା, ଅଭୁଲା କଥା କହିକି ତାକୁ ତା ପାଇଁ ଯେତିକି କ୍ୱାଣ୍ଟିଟିର ମୁଁ ଆଣିଥିଲି, ପାଣି ଟିକେ, ଜୁସ୍ ଟିକେ ଦେଇକି ତା ଜୁସ୍ ତିକ ମୁଁ ଖତମ କରେଇଦେଲି। ଛୋଟ ପିଲାମାନଙ୍କ ପାଇଁ ସକାଳୁ ଟିକେ ଫ୍ରୁଟ୍ ଜୁସ୍ ଦେଲେ ତାଙ୍କ ହେଲ୍ଥ ପାଇଁ ବହୁତ ଭଲ। ତ ତା ମାନେ ନୁହେଁ କି ଆମେ ସବୁଦିନ ତାଙ୍କୁ କେବଳ ଫ୍ରୁଟ୍ ଜୁସ୍ ହିଁ ଦେବା। ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ଟେଷ୍ଟ କରାଇଲେ ତାଙ୍କ ପାଟିକୁ ସ୍ୱାଦ ସେ ଜାଣିପାରିବେ। ଗୋଟେ ପ୍ରକାର ଜିନିଷ ଖାଇଲେ ସେ ବୋରିଂ ହେଇଯିବେ। ତ ବିଭିନ୍ନ ପ୍ରକାରର ଜିନିଷ ତାଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।